+3 4th सेमिस्टर पॉलिटिकल साइंस ऑनर्स रो कोर पेपर 9 ए कोर पेपर 9 लो 4टी यूनिट अछि। ए 4टी यूनिट रे बछा बछा 3 मार्क क्वेश्चन डिस्कस करबा जेके आपनको 4th सेमिस्टर रे हेल्प करिवो। आ ओटी कथा कहि रखुची यूट्यूब रे बे नेटवर्क प्रॉब्लम देखौ जे वीडियो टिके क्वालिटी बढ़ै दियंतु। वीडियो रे क्वालिटी 360 रे बढ़ै दियंतु सेटिंग रे जाई टिके। एबे आसंतु क्वेश्चन डिस्कस करबा। प्रथम यूनिट रे थिबा लोकनीति रे 3 मार्क क्वेश्चन डिस्कस करबा। नेक्स्ट विकेंद्रीकरण रो 3 मार्क क्वेश्चन डिस्कस करबा। बजेट एवं समाज मंगल बजेट एवं समाज मंगल प्रशासन रो 3 मार्क क्वेश्चन डिस्कस करबा। लास्ट यूनिट रे थिबा नागरिक एवं प्रशासन मध्य आदान प्रदान ए चैप्टर रे मध्य हमें 3 मार्क क्वेश्चन डिस्कस करबा। प्रथम यूनिट रो प्रथम क्वेश्चन आसुची लोकनीति रो अर्थ कोन। व्हाट डू यू मीन ब्यूरोक्रेसी बा लोकनीति अर्थ कोन। ना लोकनीति रो मूल उद्देश्य हैला भविष्यत कार्यधारा को स्थिर करबा। अन्य अर्थ लोकनीति रो लक्ष्य हैला उत्तरदायी शासन व्यवस्था प्रणयन करबा। जनसाधारण को लोकनीति बा सरकार नीति हेउची एक निर्देशावली जहा अनुसरण कर निष्पत्ति ग्रहण करा जाय। लोकनीति हेउची सरकार प्रस्तावित कार्यधारा जहा माध्यम रे जनसाधारण को उन्नति पर निष्पत्ति निया जाय। लोकनीति माध्यम रे सरकार सामाजिक अर्थनैतिक और राजनैतिक विकास साधन करथांती। जनसाधारण मौलिक समस्या और दाबी गुड़िक अनुशीलन करा जाय निष्पत्ति आकार प्रवेश करा जाय कार्यकारी करिया पई कार्यपथा ग्रहण करने को लोकनीति कहा जाए। लोकमानकर मौलिक समस्या और दाबी गुड़ी को अनुशीलन करा जाए निष्पत्ति आकार प्रकाश करा जाए एवं कार्यकारी करने को लोकनीति कहा जाए। नेक्स्ट क्वेश्चन आसुची लोकनीतिर व्यवस्थागत ढांचा कौन। लोकनीतिर व्यवस्थागत ढांचा कौन। दार्शनिक डेविड स्टोन तांको राजनीति तत्व रे व्यवस्थागत प्रणाली विषय रे आलोचना करछंती। ए प्रणाली अनुसार इनपुट एवं आउटपुट फॉर्मूला प्रयोग पूर्वक जनसाधारण समस्या गुडी को विश्लेषण करा जाय नीति प्रणयन करा जाय। ए अनुसार किसो ना इनपुट और आउटपुट फॉर्मूला प्रयोग करा जाय जनसाधारण समस्या गुडी को विश्लेषण करा जाय नीति प्रणयन करा जाय। तांको मतरे समाज जेकोसी समस्या दाबी आकार रे शासन व्यवस्था मध्य प्रवेश करे एवं कार्यपालिका व्यवस्थापिका एवं अन्य संगठन द्वारा संचालित हो धार्मिक संचालित हो यांत्रिक धारा निष्पत्ति आकार रे आत्मप्रकाश करिथाय। सेटा कोन ना तांकर समाज जेकोसी समस्या बा दाबी आकार रे शासन व्यवस्था रे प्रवेश करे एवं कार्यपालिका व्यवस्थापिका न्यायपालिका अन्य संगठन द्वारा संचालित हो यांत्रिक धारा निष्पत्ति आकार आत्मप्रकाश करा जाए। आउ कोन ना व्यवस्थागत प्रणाली विज्ञान सम्मत होइथिबारु जहा लोकनीति प्रणाली रे को सहजरे ग्रहण करा जाय थाए। नेक्स्ट क्वेश्चन आसुची लोकनीतिर आनुष्ठानिक प्रणाली कोन। लोकनीतिर आनुष्ठानिक प्रणाली कोन। आनुष्ठानिक प्रणाली होची मुख्य उद्देश्य हैला विभिन्न अनुष्ठान मानकर सह कार्य और समन्वय रक्षा करी नीति निर्धारण करिबा। विभिन्न अनुष्ठान मानकर कार्यात्मक स्वतंत्रता को अध्ययन करिया पई यार प्रेरणा देई थाए। कार्यपालिका व्यवस्थापिका न्यायपालिका एवं अमलतंत्र व्यवस्था लोकनीति प्रणयन रो मुख्य भूमिका ग्रहण करथांती। व्यवस्थापिका नीति निर्धारण करे, कार्यपालिका नीति कार्यकारी करे, न्यायपालिका यह तर्जमा करे एवं अमलतंत्र नीति को प्रत्यक्ष भाव में कार्यकारी करिथाए। अनुष्ठान मानकर कार्यात्मक स्वतंत्रता को आधार कर लोकनीति प्रणयन करा जाय थाए। नेक्स्ट क्वेश्चन आसुची एटा यूनिट 2 रे थिबा विकेंद्रीकरण एई चैप्टर रे 3 मार्क क्वेश्चन डिस्कस करबा। प्रथम क्वेश्चन आसुची गणतांत्रिक विकेंद्रीकरण कोन। गणतांत्रिक विकेंद्रीकरण कोन। गणतांत्रिक विकेंद्रीकरण अर्थ हेउची केंद्र राज्य और स्थानीय सरकार के मध्य शासन क्षमता को गणतांत्रिक उपाय बंटन करबा। एही व्यवस्था द्वारा स्थानीय समस्या सठिक समाधान हेबा सहित स्थानीय नेतृत्व सृष्टि होता है। भारत ग्रामांचल प्रचलित स्थानीय स्वायत्त शासन व पंचायत राज व्यवस्था सहरांचल स्वायत्त शासन रूपे गठित विज्ञापित अंचल परिषद पौरपालिका और निगम प्रतिष्ठान द्वारा गणतांत्रिक विकेंद्रीकरण व्यवस्था कार्यकारी कर शासन सर्वनिम्न स्तर लोक मानक अंशग्रहण सुजोग प्रदान करने प्रक्रियार मुख्य लक्ष्य। जमी शासन सर्वनिम्न स्तर व ग्रामांचल रूराल एरिया लोक मान अंशग्रहण करने मुख्य लक्ष्य। केंद्र और राज्य स्थानीय सरकार मध्य जमी क्षमता गणतांत्रिक उपाय बंटन कर
ଭାରତର ଗ୍ରାମାଞ୍ଚଳ ପ୍ରଚଳିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ଏବଂ ପଞ୍ଚାୟତରାଜ ବ୍ୟବସ୍ଥା ସହରାଞ୍ଚଳ ସ୍ୱାୟତ୍ତ ଶାସନ ରୂପେ ବିଜ୍ଞାପିତ ନିଯୁକ୍ତ ପରିଷଦ ପୌରପାଳିକା ଏବଂ ନିଗମ ପ୍ରତିଷ୍ଠା ଦ୍ୱାରା ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ ବ୍ୟବସ୍ଥାକୁ କାର୍ଯ୍ୟକାରୀ କରାଯାଏ। ଯେ ସେମାନେ ସେଣ୍ଟ୍ରାଲରୁ ଷ୍ଟେଟ୍ ଏବଂ ଷ୍ଟେଟ୍ରୁ ପୁରା ଗ୍ରାମାଞ୍ଚଳ ଏବଂ ସହରରେ ପୌର ପରିଷଦ ପୌରପାଳିକା ନିଗମ ଏସବୁ ପର୍ଯ୍ୟନ୍ତ ଯେମିତି ଲୋକମାନେ ସବୁପ୍ରକାର ସାହାଯ୍ୟ ପାଇବେ ସେଟାକୁ କ'ଣ କୁହାଯାଏ? ଗଣତାନ୍ତ୍ରିକ ବିକେନ୍ଦ୍ରୀକରଣ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ତୃଣମୂଳ ଗଣତନ୍ତ୍ର କ'ଣ? ନା ଶାସନ କ୍ଷମତାର ବିକେନ୍ଦ୍ରୀକରଣ ଗଣତନ୍ତ୍ର ସରକାର ମୌଳିକ ଲକ୍ଷ୍ୟ ଏବଂ ବୈଶିଷ୍ଟ୍ୟ। ଭାରତରେ 1956 ମସିହା ବଳବନ୍ତ ରାୟ ମେହେଟ୍ଟାଙ୍କ ସୁପାରିଶ କ୍ରମେ କାର୍ଯ୍ୟକାରୀ ହେଉଥିବା ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ବା ପଞ୍ଚାୟତରାଜ ବ୍ୟବସ୍ଥା ହେଉଛି ତୃଣମୂଳ ଗଣତନ୍ତ୍ରର ଏକ ଦୃଷ୍ଟାନ୍ତ। ତୃଣମୂଳ ଗଣତନ୍ତ୍ରର ପ୍ରତିଷ୍ଠା ଦ୍ୱାରା ସ୍ଥାନୀୟ ସରକାର ପ୍ରତିଷ୍ଠିତ ହୋଇଥାଏ। ଫଳରେ ସ୍ଥାନୀୟ ନେତୃତ୍ୱ ସୃଷ୍ଟି ହେବା ସହିତ ସ୍ଥାନୀୟ ସମସ୍ୟାର ସଠିକ୍ ସମାଧାନ ହୋଇଥାଏ। ସାଧାରଣଙ୍କ ମଧ୍ୟରେ ରାଜନୈତିକ ଓ ସାମାଜିକ ସଚେତନତା ସୃଷ୍ଟି କରିବା ତୃଣମୂଳ ଗଣତନ୍ତ୍ରର ମୁଖ୍ୟ ଲକ୍ଷ୍ୟ। ଗଣତନ୍ତ୍ର ବିକେନ୍ଦ୍ରୀକରଣ ପ୍ରକ୍ରିୟା ଏହାଦ୍ୱାରା ସଫଳ ହୋଇଥାଏ। ନେକ୍ସଟ କ୍ୱେଶ୍ଚନ୍ ଜିଲ୍ଲା ପରିଷଦ କ'ଣ? ଜିଲ୍ଲା ପରିଷଦ କ'ଣ? ନା 30-ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାର ସର୍ବୋଚ୍ଚ ସ୍ତର ହେଉଛି ଜିଲ୍ଲା ପରିଷଦ। ଏହା ପ୍ରତ୍ୟେକ ଜିଲ୍ଲାରେ ଗଠିତ ହୋଇଥାଏ। ପ୍ରତ୍ୟେକ ଜିଲ୍ଲାକୁ 2 ବା ଅଧିକ ଜୋନ୍ରେ ବିଭକ୍ତ କରାଯାଇ ପ୍ରତ୍ୟେକ ଜୋନ୍କୁ ଜଣେ ପ୍ରତିନିଧି ବା ଜିଲ୍ଲା ପରିଷଦକୁ ନିର୍ବାଚିତ କରାଯାଇଥାଏ। ଓଡ଼ିଶାରେ 30ଟି ଜିଲ୍ଲାରେ ମୋଟ 854ଟି ଜିଲ୍ଲା ପରିଷଦ ଜୋନ୍ ରହିଛି। ଓଡ଼ିଶାରେ କେତୋଟି? ନା 854ଟି ଜିଲ୍ଲା ପରିଷଦ ରହିଛି। ଜିଲ୍ଲା ପରିଷଦର ସଦସ୍ୟମାନେ ସେମାନଙ୍କ ମଧ୍ୟରୁ ଜଣକୁ ଅଧ୍ୟକ୍ଷ ଓ ଅନ୍ୟ ଜଣକୁ ଉପାଧ୍ୟକ୍ଷ ଭାବେ ନିର୍ବାଚିତ କରିଥାନ୍ତି। ଜିଲ୍ଲା ପରିଷଦର ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜୋନ୍ରୁ ନିର୍ବାଚିତ ସଭ୍ୟ, ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତ ସମିତିର ଅଧ୍ୟକ୍ଷ, ଜିଲ୍ଲାର ସମସ୍ତ ବିଧାୟକ, ସାଂସଦ, ଜିଲ୍ଲା କେନ୍ଦ୍ରୀୟ ସମବାୟ ସମିତିର ସଭାପତି ଓ ଜିଲ୍ଲାସ୍ତରୀୟ ଅଫିସରମାନେ ଏହାର ସଦସ୍ୟ ଅଟନ୍ତି। ଜିଲ୍ଲାପାଳ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ହୋଇଥିଲା ବେଳେ ଜିଲ୍ଲା ଗ୍ରାମ ଉନ୍ନୟନ ସଂସ୍ଥା DRDAର ପ୍ରକଳ୍ପ ଅଧିକାରୀ ହେଉଛନ୍ତି ଏହାର ପଦାଧିକାରୀ ସଚିବ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ। ଏଟା ଗୋଟେ ସର୍ଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ପଞ୍ଚାୟତ ସମିତି କ'ଣ? ପଞ୍ଚାୟତ ସମିତି କ'ଣ? 30-ସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ମଧ୍ୟମ ସ୍ତରରେ ହେଉଛି ପଞ୍ଚାୟତ ସମିତି। ଏହା ବ୍ଲକ ବା ମଣ୍ଡଳ ସ୍ତରରେ ଗଠିତ ହୋଇଥାଏ। ଓଡ଼ିଶାରେ 314ଟି ବ୍ଲକ ରହିଥିଲା ବେଳେ ରାଜ୍ୟରେ ସମାନ ସଂଖ୍ୟକ ପଞ୍ଚାୟତ ସମିତି ରହିଅଛି। ପଞ୍ଚାୟତ ସମିତିରେ ସାଧାରଣତଃ 2 ପ୍ରକାର ସଭ୍ୟ ରହିଥାନ୍ତି, ଯଥା ସରକାରୀ ସଭ୍ୟ ଓ ବେସରକାରୀ ସଭ୍ୟ। ମଣ୍ଡଳ ଉନ୍ନୟନ ଅଧିକାରୀ BDO ଏବଂ ବ୍ଲକ ସ୍ତରରେ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ରାଜସ୍ୱ, ପଶୁ ଚିକିତ୍ସା ଅନ୍ୟାନ୍ୟ ଅଧିକାରୀଗଣ। ବେସରକାରୀ ସଦସ୍ୟମାନେ ହେଲେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରୁ ପ୍ରତ୍ୟେକ ଭାବେ ନିର୍ବାଚିତ ସମିତି ସଭ୍ୟ, ଗ୍ରାମ ପଞ୍ଚାୟତ ସରପଞ୍ଚଗଣ, ସ୍ଥାନୀୟ ବିଧାୟକ, ସାଂସଦ। BDO ହେଉଛନ୍ତି ପଞ୍ଚାୟତ ସମିତିର କାର୍ଯ୍ୟନିର୍ବାହୀ ଅଧିକାରୀ। ବ୍ଲକ ଅଧୀନରେ ଥିବା ଗ୍ରାମ ପଞ୍ଚାୟତମାନଙ୍କର କାର୍ଯ୍ୟକୁ ନିୟନ୍ତ୍ରଣ ଓ ତଦାରଖ କରିବା ପାଇଁ ପଞ୍ଚାୟତ ସମିତି ମୁଖ୍ୟ କାର୍ଯ୍ୟ। ନେକ୍ସଟ ପଏଣ୍ଟ ଆସୁଛି ନେକ୍ସଟ ଚାପ୍ଟର ଆସୁଛି କ'ଣ? ନେକ୍ସଟ ଚାପ୍ଟରରେ ଥିବା ୟୁନିଟ୍ 3 ବଜେଟ୍ ଏବଂ ସମାଜ ମଙ୍ଗଳ ରାଷ୍ଟ୍ର। ବଜେଟ୍ ଏବଂ ସମାଜ ମଙ୍ଗଳ ରାଷ୍ଟ୍ରର 3ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଆସୁଛି ବଜେଟ୍ର ଅର୍ଥ କ'ଣ? ବଜେଟ୍ ଅର୍ଥ କ'ଣ? ସାଧାରଣତଃ ବଜେଟ୍ ହେଉଛି ଏକ ଆର୍ଥିକ ବର୍ଷ ପାଇଁ ପ୍ରସ୍ତୁତ ହେଉଥିବା ଆୟବ୍ୟୟର ଅଟକଳ ସନନ୍ଦ। ଆର୍ଥିକ ଯୋଜନା ତାଲିକା ଯେଉଁଥିରେ ବାର୍ଷିକ ଆୟବ୍ୟୟ ପ୍ରତିଫଳିତ ହୋଇଥାଏ। ଫ୍ରାନ୍ସ ଭାଷାରେ ବଜେଟିରୁ ବଜେଟ୍ ଶବ୍ଦ ଉଦ୍ଧୃତ ହୋଇଛି, ଯାହାର ଅର୍ଥ ହେଉଛି ଚମଡ଼ା ଥଳି ବା ପର୍ସ। 1733 ମସିହାରେ ଇଂଲଣ୍ଡର ପ୍ରଥମେ ବଜେଟ୍ ଶବ୍ଦ ବ୍ୟବହାର ହୋଇଥିଲା। ଆର୍ଥିକ ଯୋଜନାକୁ ଏକ ବନ୍ଦ ବ୍ୟାଗରେ ଆଣି ଗୃହରେ ଉପସ୍ଥାପନ କରାଯାଉଥିବାରୁ ଏହାକୁ ବଜେଟ୍ କୁହାଯାଉଥିଲା। ପାରମ୍ପରିକ ଶୈଳୀକୁ ଅନୁସରଣ କରାଯାଇ ଏହାକୁ ବଜେଟ୍ କୁହାଗଲା। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଭାରତର ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା କିପରି? ଭାରତରେ ବଜେଟ୍ ପ୍ରସ୍ତୁତି ପ୍ରକ୍ରିୟା କିପରି ହୋଇଥାଏ? ସମ୍ବିଧାନ ଧାରା 112 ଅନୁସାରେ ପ୍ରତ୍ୟେକ ଆର୍ଥିକ ବର୍ଷ ରାଷ୍ଟ୍ରପତି ସଂସଦ ଉଭୟ ଗୃହରେ ଆୟବ୍ୟୟ ଅଟକଳ ବା ବଜେଟ୍ ଉପସ୍ଥାପନ କରନ୍ତି। ଭାରତ ବର୍ଷର ସାଧାରଣତଃ ଆର୍ଥିକ ବର୍ଷ ଏପ୍ରିଲ 1ରେ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହୋଇଥାଏ। ସମ୍ବିଧାନ 112 ଧାରା ଅନୁସାରେ ପ୍ରତ୍ୟେକ ଆର୍ଥିକ ବର୍ଷ ରାଷ୍ଟ୍ରପତି ସଂସଦ ଉଭୟ ଗୃହରେ
ଆୟବ୍ୟୟ ଅଟକଳ ବା ବଜେଟ୍ ଉପସ୍ଥାପନ କରନ୍ତି। ଏହା ବର୍ଷର ଏପ୍ରିଲ 1ରେ ଆରମ୍ଭ ହୋଇ ମାର୍ଚ୍ଚ 31ରେ ଶେଷ ହୋଇଥାଏ। ବଜେଟ୍ର ପ୍ରଥମ ପ୍ରସ୍ତୁତି କ'ଣ ହୋଇଥାଏ ନା କ୍ୟାବିନେଟ୍ ନିଷ୍ପତ୍ତି ଆଧାରରେ ବାର୍ଷିକ ବଜେଟ୍ ପ୍ରସ୍ତୁତି ହୋଇଥାଏ। କ୍ୟାବିନେଟ୍ ମୋହର ଲାଗିଲା ପରେ ସଂସଦରେ ଉପସ୍ଥାପିତ କରାଯାଇଥାଏ। ଦ୍ୱିତୀୟ ପ୍ରଣାଳୀ କ'ଣ ନା ଅର୍ଥ ମନ୍ତ୍ରଣାଳୟ ବଜେଟ୍ ପ୍ରସ୍ତୁତିରେ ବିଶେଷ ସହଯୋଗ କରିଥାନ୍ତି। ନେକ୍ସଟ ଆସୁଛି ପ୍ରତି ବିଭାଗର ଅଟକଳ ନକଲ ହିସାବରକ୍ଷକଙ୍କ ଦ୍ୱାରା ସମୀକ୍ଷା ହୋଇ ବଜେଟ୍ରେ ସଂଯୋଗ ହୋଇଥାଏ। ବିଧେୟକ ରୂପରେ ଅର୍ଥମନ୍ତ୍ରୀଙ୍କ ଦ୍ୱାରା ସଂସଦରେ ଉପସ୍ଥାପିତ ହୁଏ ଏବଂ ସଂସଦ ଉଭୟ ସଦନରେ ଗୃହୀତ ହେଲା ପରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପରେ କାର୍ଯ୍ୟକାରୀ ହୋଇଥାଏ। ରାଷ୍ଟ୍ରପତି ବଜେଟ୍ ଅନୁମୋଦନ ସମୟରେ କୌଣସି ବିଶେଷ କ୍ଷମତା ପ୍ରୟୋଗ କରନ୍ତି ନାହିଁ, କେବଳ ସାମ୍ବିଧାନିକ ଆଇନ ଅନୁସାରେ ଏହାକୁ ଗୃହୀତ କରିଥାନ୍ତି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ବଜେଟ୍ ପ୍ରସ୍ତୁତିରେ କେଉଁ କମିଟି ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି? ବଜେଟ୍ ପ୍ରସ୍ତୁତିରେ କେଉଁ କମିଟି ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି? ନା ଭାରତର ସଂସଦୀୟ ସରକାର ବ୍ୟବସ୍ଥା ପ୍ରଚଳିତ ଆର୍ଥିକ ବ୍ୟବସ୍ଥା ସୁପରିଚାଳନା କରିବା ପାଇଁ କେତେକ ସଂସଦୀୟ କମିଟି ଗଠନ କରାଯାଏ। ପ୍ରଥମରେ ବଜେଟ୍ ପ୍ରସ୍ତୁତି କ୍ଷେତ୍ରରେ ନିୟନ୍ତ୍ରଣ ଜାରି କରିବା ପାଇଁ ଏହି କମିଟିକୁ ସାମ୍ବିଧାନିକ ପରିଧି ମଧ୍ୟରେ ରହି କାର୍ଯ୍ୟ କରିଥାନ୍ତି। କ'ଣ ନା ସରକାରୀ ହିସାବ କମିଟି, ପବ୍ଲିକ୍ ଆକାଉଣ୍ଟ କମିଟି, ଅଟକଳ କମିଟି, ଇନଭେଷ୍ଟମେଣ୍ଟ କମିଟି, ସରକାରୀ ଅଣ୍ଡରଟେକିଂ କମିଟି ଅନ୍ ପବ୍ଲିକ୍ ଅଣ୍ଡରଟେକିଂ। ନେକ୍ସଟ ଆସୁଛି ୟୁନିଟ୍ 4ର ନାଗରିକ ଏବଂ ପ୍ରଶାସନ ମଧ୍ୟରେ ଆଦାନ ପ୍ରଦାନ। ଲାଷ୍ଟ ଚାପ୍ଟରରେ ଆମେ 3 ମାର୍କିଆ କ୍ୱେଶ୍ଚନ୍ ଡିସ୍କସ୍ କରିବା। ମୁଁ ପୁଣି ଥରେ କହି ରଖୁଛୁ, ଏହିପରି ଭିଡ଼ିଓ ପାଇବା ପାଇଁ ଗୋଟେ ଲାଇକ୍ ଦିଅନ୍ତୁ ଏବଂ ସାଙ୍ଗମାନଙ୍କୁ ନିହାତି ସେୟାର କରନ୍ତୁ, କାହିଁକିନା 3 ମାର୍କିଆ କ୍ୱେଶ୍ଚନ୍ ବହୁତ କମ୍ ଅଛି ବା ୟୁଟ୍ୟୁବରେ ବହୁତ କମ୍ ମିଳିଥାଏ। ତେଣୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ପ୍ରଥମ କ୍ୱେଶ୍ଚନ୍ ଆସୁଛି ଜନସେବା କ'ଣ? ପବ୍ଲିକ୍ ସର୍ଭିସ୍ ଅର୍ଥ କ'ଣ? ଆଧୁନିକ ରାଷ୍ଟ୍ର ବ୍ୟବସ୍ଥା ଜନସାଧାରଣଙ୍କର ଦ୍ରବ୍ୟ ଏବଂ ସୁରକ୍ଷା ସେବା ପ୍ରଦାନ କରିବା ପାଇଁ ପ୍ରତିବଦ୍ଧତାକୁ ଜନସେବା କୁହାଯାଏ। ଆଧୁନିକ ରାଷ୍ଟ୍ର ବ୍ୟବସ୍ଥାରେ ଲୋକମାନଙ୍କୁ ଦ୍ରବ୍ୟ ଏବଂ ସୁରକ୍ଷା ସେବା ପ୍ରଦାନ ଯୋଗାଇ ଦେବାକୁ ଜନସେବା କୁହାଯାଏ। ଜନସାଧାରଣଙ୍କର ଧନ, ଜୀବନ, ସମ୍ପତ୍ତି, ସ୍ୱାଧୀନତା ଓ ଅଧିକାର ସୁରକ୍ଷା ପ୍ରଦାନ କରିବା ଏବଂ ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ସହିତ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାକୁ ଜନସେବା କୁହାଯାଏ। ଯେ ଲୋକମାନଙ୍କୁ ଆର୍ଥିକ, ଜୀବନ, ସମ୍ପତ୍ତିଗତ ସ୍ୱାଧୀନତା, ଅଧିକାର ସର୍ବନିମ୍ନ ଆବଶ୍ୟକତା ପୂରଣ କରିବା ନିମନ୍ତେ ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବାକୁ ଜନସେବା କୁହାଯାଏ। ଏଥିପାଇଁ ଏକ ରାଷ୍ଟ୍ର ଜନସାଧାରଣଙ୍କୁ ଗୁଣାତ୍ମକ ସେବା ପ୍ରଦାନ କରିବା ପାଇଁ ସଂକଳ୍ପବଦ୍ଧ ହୋଇଥାଏ। ନାଗରିକମାନଙ୍କୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତ ସେବା ପ୍ରଦାନ କରିବା ରାଷ୍ଟ୍ର ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ସେଥିପାଇଁ ଆଧୁନିକ ରାଷ୍ଟ୍ରକୁ ଜନମଙ୍ଗଳ ରାଷ୍ଟ୍ରର ମର୍ଯ୍ୟାଦା ମିଳିଛି। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଜନସେବାର ମୂଳ ଉଦ୍ଦେଶ୍ୟ କ'ଣ? ଜନସେବାର ମୂଳ ଉଦ୍ଦେଶ୍ୟ କ'ଣ? ନା ଉତ୍ତମ ସେବା ପ୍ରଦାନ କରିବା ପାଇଁ ରାଷ୍ଟ୍ରଗୁଡ଼ିକ କେତେକ ମୁଖ୍ୟ ଲକ୍ଷ୍ୟ ସ୍ଥିର କରନ୍ତି, ଯଥା ନାଗରିକମାନଙ୍କୁ ଯଥେଷ୍ଟ ସ୍ୱଳ୍ପ ସମୟ ମଧ୍ୟରେ ଆବଶ୍ୟକ ସେବା ପ୍ରଦାନ କରିବା। ଜନସେବା ସର୍ବଦା ବ୍ୟକ୍ତିକେନ୍ଦ୍ରିକ ହେବା ଆବଶ୍ୟକ। ଜନସେବା ପ୍ରଦାନ କ୍ଷେତ୍ରରେ ଆଧୁନିକ ଜ୍ଞାନକୌଶଳ ଅବଲମ୍ବନ କରାଯିବା ଆବଶ୍ୟକ। ଜନସେବା ମୂଲ୍ୟବୋଧ ହେବା ସହିତ ନାଗରିକମାନଙ୍କର ଚାହିଦା ପୂରଣ କରିବା ଆବଶ୍ୟକ। ଏହା ସ୍ୱଚ୍ଛ ଶାସନ ବ୍ୟବସ୍ଥା ମଧ୍ୟରେ ବିଭାଗଗୁଡ଼ିକ ମଧ୍ୟରେ ସମନ୍ୱୟ ରକ୍ଷା କରାଯାଇ ଜନସେବା ପ୍ରଦାନ କରିବା ବିଧେୟ। ନାଗରିକମାନଙ୍କର ଚାହିଦା ମୁତାବକ ସେବା ପ୍ରଦାନ କରିବା ଆବଶ୍ୟକ ଏବଂ ଅଭିଜ୍ଞ ଅଧିକାରୀମାନଙ୍କୁ ନିଯୁକ୍ତି ପ୍ରଦାନ କରିବା ଜନସେବା ପ୍ରଦାନ ପାଇଁ ରାଷ୍ଟ୍ର କାର୍ଯ୍ୟ କରିବା ଆବଶ୍ୟକ। ଯେ ଲୋକମାନଙ୍କ ପାଇଁ ରାଷ୍ଟ୍ର ସବୁବେଳେ ତତ୍ପର ରହିବା ଦରକାର ଏବଂ ସେମାନଙ୍କୁ ଆବଶ୍ୟକ ଓ ଅଭିଜ୍ଞ ଅଧିକାରୀମାନଙ୍କୁ ନିଯୁକ୍ତି କରି ଲୋକମାନଙ୍କର ବେସିସ୍ ନିଡ୍ ଯେଉଁଟା ରହିଛି ତାଙ୍କୁ ଦେବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ୍ ଆସୁଛି ଜନସେବାର ଅମଲତାନ୍ତ୍ରିକ ଭୂମିକା। ଜନସେବାର ଅମଲତାନ୍ତ୍ରିକ ଭୂମିକା। ରୁଲ୍ ଅଫ୍ ବ୍ୟୁରୋକ୍ରାସି ଇନ୍ ପବ୍ଲିକ୍ ସର୍ଭିସ୍। ଜନସେବାରେ ଲୋକମାନଙ୍କର ଅମଲତନ୍ତ୍ରମାନଙ୍କର ଭୂମିକା କ'ଣ ରହିଛି? ସରକାରଙ୍କର ପ୍ରଣୀତ ନୀତିକୁ ଜନସାଧାରଣଙ୍କ ପାଖରେ ପହଞ୍ଚିବା କାର୍ଯ୍ୟ କେବଳ ଅମଲତନ୍ତ୍ର ହିଁ କରିଥାଏ। ରାଷ୍ଟ୍ରୀୟ ସରକାର ଏବଂ ଜନସାଧାରଣଙ୍କ ମଧ୍ୟରେ ଯୋଗସୂତ୍ର ସ୍ଥାପନ କରିବା ଅମଲତନ୍ତ୍ରର ମୁଖ୍ୟ ଉଦ୍ଦେଶ୍ୟ ଅଟେ। ସରକାରୀ ନୀତିର ସଫଳ ରୂପାୟନ ପାଇଁ ଅମଲତନ୍ତ୍ର କାର୍ଯ୍ୟ କରିଥାଏ। ଜନସେବା କ୍ଷେତ୍ରରେ ଜନସାଧାରଣଙ୍କ
ଆବଶ୍ୟକତାକୁ ଉପଲବ୍ଧି କରି ଅମଲାତନ୍ତ୍ର ସରକାରଙ୍କୁ ତଥ୍ୟଭିତ୍ତିକ ପରାମର୍ଶ ଦେଇଥାନ୍ତି। ଜନସାଧାରଣଙ୍କର ହିତ ସାଧନ ପାଇଁ ଅମଲାତନ୍ତ୍ର ସହଯୋଗ କରିଥାଏ ଏବଂ ସେମାନଙ୍କର ସକ୍ରିୟତା ରାଷ୍ଟ୍ରୀୟ ବିକାଶରେ ସହାୟକ ହୋଇଥାଏ। ଜନସାଧାରଣଙ୍କର ସରକାର ଶାସନ କ୍ଷେତ୍ରରେ ଅଂଶଗ୍ରହଣକୁ କେବଳ ଅମଲାତନ୍ତ୍ର ସୁନିଶ୍ଚିତ କରାଇଥାଏ। ଜନସାଧାରଣଙ୍କର ଆପତ୍ତି ଅଭିଯୋଗକୁ ଶୁଣି ତା'ର ସଠିକ୍ ସମାଧାନ କରିବା ପାଇଁ ପଦକ୍ଷେପ ନେଇଥାଏ। ଏଇଟା ହେଉଛି କ'ଣ ନା ଜନସେବାର ଅମଲାତାନ୍ତ୍ରିକ ଭୂମିକା। ଲୋକମାନଙ୍କ ଯେଉଁଟା ବେସିସ୍ ନିଡ୍ ଅଛି ତାକୁ ସେମାନେ ଶୁଣନ୍ତି ଏବଂ ସରକାର ପାଖରେ ଜଣାନ୍ତି କିମ୍ବା ସରକାର କୌଣସି ପ୍ରକାର ଯୋଜନା ଲୋକମାନଙ୍କ ପାଇଁ କରିଥାଏ ସେ ଲୋକଙ୍କ ପାଖରେ ଆସିକି ପହଞ୍ଚାନ୍ତି ବା କାର୍ଯ୍ୟକାରୀ କରାନ୍ତି। କିମ୍ବା ସରକାର ଯେଉଁ ଯୋଜନା କରିଥାନ୍ତି ସେଥିରେ ଭୁଲ ରହିଯାଇଥାଏ ତାକୁ ପୁଣି ଆଉ ଥରେ ଭଲ ଠିକ୍ ଭାବରେ କରିବା ପାଇଁ ପୁଣି ଥରେ ବିଚାର କରାଯାଏ, ତାପରେ ଯାଇକି ଲୋକମାନଙ୍କର ପାଖରେ ଆସିକି ପହଞ୍ଚନ୍ତି। ଏଇଟା ହେଉଛି ଜନସେବାର ଅମଲାତନ୍ତ୍ରର ଭୂମିକା। ଇଏ ଥିଲା ଆପଣଙ୍କର କୋର୍ ପେପର୍ 9ର 4ଟି ୟୁନିଟ୍ର 3ଟା କ୍ୱେଶ୍ଚନ୍ ଡିସ୍କସ୍ କରିସାରିଛି। ଧନ୍ୟବାଦ।